Halo, hei. Kira hei. Kira ame para lokong ko pai ochu. Hah? Lokong ko ro bhalo mondo dukho sukho ame para bujuchu. Ame janibu na kon tome janibo. Are taanku bujhiya para amaro prathama kartavya. Nai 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 kiye mona kala ki kohunanti? Kiye mona kala? Ye miller jane manishati. Hah? Sie amaku ete sara bhota dei amaku jitei chanti. Sie bi taankar ta puni kichi gota achi na nai? Aha! Bhota deikiri nuha. Au? Nota deikiri. Puni mane motta ankara chanda deichi. Sie puni amar ye mane moli mundia chasingkar tonti chipa poisa. Ha? Noile dekhunanti ama obostha? Luka achi puni ye mu gote half pant puara pindhiki aichi. Ama obostha kon helani? Ha? Kie bujhuchanti? Janichanti? ଯେତେବେଳେ ମୁଁ ବାହା ହେଇଥିଲି ଏଇ ଖଣ୍ଡକ ଆଣିଥିଲି ସେଇ ଖଣ୍ଡକ ହେମିତି ପଡ଼ିଛି ଯେତେବେଳେ ସହରକୁ ଯିବି ସେତେବେଳେ ବାହାରିବ ଦେଖନ୍ତୁ ପୁରୀ ଗାମଛ ପୁରା ବଢ଼ିଆ ହେଇଛି ରେଡ଼ି ହିରୋ ଭଳିଆ ଲାଗୁଛି ତ ହଁ ହଁ ପୋଛି ପକା ପୋଛି ପକା ହଁ ସମ୍ମାନ ସହ ତୁମକୁ ଦେଇଥିଲି ତମେ ଆମକୁ ଚାଷୀ ଚାଷୀ କହିକିରି ଆମକୁ ଅପମାନ କରୁଛ ଆଉ କର କେତେ ଦିନ କହିବା କଥା କର ଆମକୁ ବାଧୁନି ଆମେ ପିଠେଇ ଯାଇଛୁ ହେଲେ ମନେ ରଖ ବାବୁ କ'ଣ ଆମର ଯୋଉ ଚାଷୀମାନଙ୍କର ଯୋଉ ତଣ୍ଟି ଯିବା ପଇସା ତାକୁ ନେଇ ତମେ ଯୋଉ ବାଲାଜିମି କରୁଛ ଯାହା ସବୁ କରୁଛ ଧର୍ମ ସହିବନି ଏମିତି କଥାବାର୍ତ୍ତା କରିବୁନି ଆମ ସରକାର ତ ଶସ୍ତା ନୁହେଁ ମ କାହା ତଣ୍ଟି ଯିବା ପଇସା ଖାଇବେ କିଏ କହିବ ତମକୁ ଶସ୍ତା ବୋଲି ତମେ ତ ଦାମିରୁ ଦାମୀ ଆହୁରି ଦାମୀ ମାନେ ମାନେ ମୋଟା ଆକାରରେ ନଉଛ ଚାଷୀମାନଙ୍କର କ'ଣ କଳାଧନ ଅଛି ଯେ ସିଏ ପକେଇଦେବେ ତମେ ତାଙ୍କ କଥା ଶୁଣିଯିବ ମତେ ଯାହା ଲାଗୁଛି ତମେ ସବୁ ଚାଷୀମାନେ ଏକାଠି ହେଇକି ତମେ ଗୋଟେ କ୍ଲବ କରିଛ ଗୋଟେ ହେଲା ତମର ଗୋଟେ ୟୁନିଅନ ଅଛି ଆଉ ମତେ ଯାହା ଲାଗୁଛି ତମେ ମାନେ କେନ୍ଦ୍ର ସହିତ ହାତ ମିଶେଇ ଦେଇଛ ହେଲା ଆଚ୍ଛା ମତେ ଗୋଟେ କଥା କହିଲୁ କେନ୍ଦ୍ରରୁ ତମ ପାଇଁ କେତେ କ'ଣ ଆସିଛି କେତେ କ'ଣ ଆଇଛି ତମ ଫଣ୍ଡକୁ କେତେ ଆଇଛି ମତେ କହିଲୁ ଇଏ କ'ଣ ପାଇଁ ସିଏ ଆମକୁ ଦେବେ ବା କ'ଣ ପାଇଁ ଦେବେ ହଁ ହଁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଠିଆ ହେବା ପାଇଁ ତାଙ୍କ ବିଷୟରେ ଆବୁଡ଼ ତାବୁଡ଼ ଗପିବା ପାଇଁ ଆଜ୍ଞା ଆଜ୍ଞା କହିବି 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 ଯେ ପ୍ରଥମେ ମତେ କୁହ ତମ ମିଲର ବାଲା ରାଜ୍ୟ ସରକାରଙ୍କୁ କେତେ ମୋଟା ଆକାରରେ ଦେଉଛି ନା ନା ମତେ କୁହ ତାପରେ ଯାଇକିରି ମୁଁ ମୋ କଥାଟି କହିବି କଣ ହସୁଛ ମ ଦେଖ ଚାଷୀ ଭାଇ ଆମେ ଲୋକଙ୍କ ସାଥିରେ ଅଛୁ ବୁଝିପାରିଲ ଆଉ ଲୋକ ଖୁସିରେ କ'ଣ ଟିକେ କ'ଣ ନାହିଁ କ'ଣ କିଛି ଟିକେ ଭେଟିଦେବେ ହଁ ସେଇଟାକୁ ତମେମାନେ ଭାବିଛ ଚାନ୍ଦା ହଁ ତାହା ଗୋଟେ ମନକୁ ଆସିବ କହିଯିବ କାଳିଆ ମଉସା ହଁ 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 ସେଇଟା ଆଉ କ'ଣ କେବେ ଚାନ୍ଦା କୁହନ୍ତି କାହା ଜିଭରେ ହାଡ଼ ଅଛି ସିଏ ଏକଥା ପୁଣି କହିବ ଆରେ ଶୁଣ ମିଲର ମାନେ ଦିଅନ୍ତି ଭଲ ରକମରେ ଦିଅନ୍ତି ସିଏ ବି ପୁଣି ପୁରା ମୋଟା ରକମରେ ଦିଅନ୍ତି ଯାହାଫଳରେ କି ଆମ ସରକାର ପୁରା ଖୁସି ହେଇଯାନ୍ତି ସତ ବାହାରୁଛି ହେଲେ ସନେଇ ସନେଇ ଏଁ